କ୍ଷେପଣାସ୍ତ୍ରର ଗର୍ଜନ ବଦଳରେ ଉତ୍ସବର ମାହୋଲ। ଏଗାର ଦିନର ଭୟଙ୍କର ଯୁଦ୍ଧ ପରେ ଶାନ୍ତ ପଡ଼ିଲା ଗାଜା ଷ୍ଟ୍ରିପ। ଯୁଦ୍ଧ ବିରତି ପାଇଁ ରାଜି ହେଲେ ଇସ୍ରାଏଲ ଏବଂ ହମାସ। ଦୁଇ ପକ୍ଷର ଲଢ଼ାଇରେ ନଷ୍ଟ ହୋଇଥିଲା ଅନେକ ଧନଜୀବନ। ସାରା ବିଶ୍ୱ ପାଇଁ ଏବେ ଭଲ ଖବର। ଦୀର୍ଘ ଏଗାର ଦିନର ଭୟଙ୍କର ଆଉ ବିଧ୍ୱଂସକାରୀ ଲଢ଼ାଇରେ ମାତିବା ପରେ ଏବେ ଶାନ୍ତି ବା ଯୁଦ୍ଧ ବିରାମ ପାଇଁ ରାଜି ହୋଇଛନ୍ତି ଇସ୍ରାଏଲ ଏବଂ ପାଲେଷ୍ଟାଇନ ପକ୍ଷରୁ ଲଢ଼ୁଥିବା ଉଗ୍ରବାଦୀ ଗୋଷ୍ଠୀ ହମାସ। ଗୁରୁବାର ଶୁକ୍ରବାର ଭାରତୀୟ ସମୟ ରାତି 2ଟାରେ ଉଭୟ ପକ୍ଷ କ୍ଷେପଣାସ୍ତ୍ର ମାଡ଼ କରିବା ବନ୍ଦ କରିଛନ୍ତି। ଗତ 11 ଦିନ ଧରି ଦୁଇ ପକ୍ଷର ଲଢ଼ାଇ ଯୋଗୁଁ ଗାଜା ଷ୍ଟ୍ରିପ୍ ଅଞ୍ଚଳରେ ବ୍ୟାପକ ଧ୍ୱଂସଲୀଳା ସଂଗଠିତ ହୋଇଥିଲା। ମାଟିରେ ମିଶିଯାଇଥିଲା ଅନେକ ବଡ଼ ବଡ଼ ଅଟ୍ଟାଳିକା। ଇସ୍ରାଏଲର ମଧ୍ୟ ଅନେକ କ୍ଷୟକ୍ଷତି ଘଟିଥିଲା। ଉଭୟ ପକ୍ଷରୁ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିବା ସହିତ ଅନେକ ସୈନ୍ୟ ଏବଂ ସାଧାରଣ ନାଗରିକ ଗୁରୁତର ଆହତ ହୋଇଥିଲେ ଏହି ଲଢ଼ାଇରେ। ଗାଜାରେ ଅନେକ ବାସରା ମଧ୍ୟ ହୋଇପଡ଼ିଥିଲେ। ରାତିରେ ଯୁଦ୍ଧ ବନ୍ଦ ହେବା ପରେ ଗାଜା ଷ୍ଟ୍ରିପ୍ରେ ପୁଣି ଏକ ପ୍ରକାର ସାଧାରଣ ଅବସ୍ଥାକୁ ଫେରିଛି ଜୀବନ। ଗାଜାରେ ଅନେକ ଲୋକ ନିଜ ଘରୁ ବାହାରି ଖୁସିରେ ଚିତ୍କାର କରିବା ସହିତ ଫାଙ୍କା ଗୁଳିଚାଳନା କରି ଯୁଦ୍ଧ ବନ୍ଦର ଉତ୍ସବକୁ ପାଳନ କରିବା ଦେଖାଯାଇଛି। ପାଲେଷ୍ଟାଇନ୍ ପକ୍ଷରୁ ହମାସ ଅନେକ ରକେଟ୍ ଓ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇସ୍ରାଏଲ ଉପରେ। ଇସ୍ରାଏଲ ମଧ୍ୟ ନିଜ ପାଖରେ ଥିବା ଅତ୍ୟାଧୁନିକ କ୍ଷେପଣାସ୍ତ୍ର ସାହାଯ୍ୟରେ ଗାଜାର ଅନେକ ବଡ଼ ବଡ଼ କୋଠାବାଡ଼ି ଧ୍ୱଂସ କରିବାକୁ ସକ୍ଷମ ହୋଇଥିଲା। ଏହାକୁ ନେଇ ସାରା ବିଶ୍ୱରେ ଖେଳିଯାଇଥିଲା ଚିନ୍ତା। ଜାତିସଂଘ ସମେତ ଅନେକ ଆନ୍ତର୍ଜାତିକ ସଂଗଠନ ଉଭୟ ପକ୍ଷ ଉପରେ ଚାପ ସୃଷ୍ଟି କରିଥିଲେ ଯୁଦ୍ଧ ବନ୍ଦ ପାଇଁ। ତେବେ ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧ ବିରାମ ପାଇଁ ସବୁଠୁ ଅଧିକ ଚେଷ୍ଟା କରିଥିଲା ଇସ୍ରାଏଲର ପଡ଼ୋଶୀ ଇଜିପ୍ଟ, ଯାହାକୁ ଗ୍ରହଣ କରିଥିଲା ଇସ୍ରାଏଲ। ଯୁଦ୍ଧ ବିରାମ ଘଟିବା ପରେ ଆମେରିକା ସମେତ ବିଶ୍ୱର ଅନେକ ଦେଶ ଖୁସି ପ୍ରକଟ କରିଛନ୍ତି। ଆଗକୁ ଜାତିସଂଘ ମାଧ୍ୟମରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ଆଶା ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।